Hello and welcome everybody. Today we will discuss the rest of methods of contraception. Already we have discussed about two methods of contraception, that is your natural method and barrier method. So third one is IUD by intrauterine device use करके हमें कैसे contraception कर पाएंगे समझ में आ रहा है ना. तो in intrauterine device again IUD are many types, but you can see here these are three types normally. One is non-mediated IUD, non-medicated. Another is copper releasing IUD, माने ये copper release करते हो IUD by जो device था. Hormone releasing IUD मतलब ये जो device ये third वाला ये hormone release करेगा, ठीक है. So non-medicated IUD कौन ये this is a loop lipper loops or copper T एटा मन रखते हो तुमको क्वेश्चन पचारे हाँ non-mediated IUD ये कौन कर दियो ना एथर किछि छुआ सिक्रेशन होबार ना ए जो IUD इंट्रा यूटेराइन डिवाइस माने यूटेरस भीतर एको फिट कराव फीमेल यूटेरस भीतर ए जो एटा non-medicated माने एथिरे किछि माने हार्मोन रिलीज होबो ना एटा केवल गुटे बैरियर रूपे काम करिवो सो दैट फीमेल फालोपियन ट्यूब भीतर को केमिति स्पर्म एंट्री करि न पारिवो से माने से जो रास्ता टा को फीमेल यूटेरस रु आ फीमेल फालोपियन ट्यूब यूटेरस रु फालोपियन ट्यूब को जो बाटाटा रहिला से बाटाटा को बंद कर देबो के नॉन मेडिकेटर आईओडी क्लियर. तो एटा गोटे सिंपल बैरियर रूपे काम करियो किंतु आर दुटा देख कौन होटा कॉपर रिलीजिंग आईओडी माने ये गोटे किसी निजे करुचे है ये बैरियर करूनी स्पर्म को अटकाउनी ये कि करुचे कौन ये ना ये कॉपर रिलीज करुचे बुझिपार्च ये इनक्लूड्स कॉपर टी बार कॉपर टी से जो आईओडी ना हो कॉपर टी कॉपर सेवन मल्टीप्ल है ये सब तो ना ये मैंने कौन करेंगे कॉपर रिलीज करेंगे कॉपर टी कॉपर सेवेन मल्टीलोड 37.5 37.5 यहाँ सब गोटे गोटे कॉपर रिलीजिंग आईओडी मन रहा ना एटा गोटे मैंने सब कॉपर रिलीजिंग आईओडी मैंने रिलीज कॉपर करेंगे. तो नेक्स्ट आसला हार्मोन रिलीजिंग आईओडी ना रहे ये हार्मोन रिलीज कर तो कौन कौन आईओडी अच्छा LNG20 प्रोजेस्टेरोन प्रोजेस्टर्ट सो दीज आर तुम दीजा कौन ना डिफरेंट टाइप्स ऑफ आईओडी ये मैंने तुम यूटेरस भितर को सेट कराव है ये कॉपर रिलीज कर ये हार्मोन रिलीज कर से कॉपर आउ हार्मोन स्पर्म मोटिलिटी तार गति स्पर्म गति की से कमेदेवे है सी पहुँच पारे फालोपियन ट्यूब को तो ये दीज आर डिक्रीजेस द मोटिलिटी ऑफ स्पर्म क्लियर. ये देख लिखाई केमी हाउ कॉपर रिलीजिंग आईओडी एक्ट्स बुझेना आम आर पटे पढ़ले ना या पूर्व ये देख ये कॉपर रिलीजिंग आईओडी हार्मोन रिलीजिंग आईओडी तो यहाँ सब केमी काम करा तो मुझे खाली कहीदे तुम देख पढ़ छुआ कॉपर रिलीजिंग आईओडी रिड्यूस स्पर्म मोटिलिटी मुझे कहती अलरेडी स्पर्म मोटिलिटी ये कमेद स्पर्म गेट्स लेस मोटाइल माने लेस जो कॉपर रिलीजिंग आईओडी से कॉपर रिलीज है स्पर्म मोटिलिटी कमीज है लेस मोटाइल हो माने आउ स्पीड रे जीवनी भाव जदि लक्ष लक्ष मिलियन स्पर्म रिलीज है केवल शहेटा जा पहुँचुला जदि से से जो शहेटा पहुँचुला से ओबियसली फास्ट जाऊे टी से भी जदि मोटिलिटी कमीज तेने कहीं जाएंगे फालोपियन ट्यूब पहुँचे उभारी पाखे स्पीड कमीज जीवार से कहीं फालोपियन ट्यूब पहुँचे ना है. तो आठ लिखाई से गपर पढ़ीद छुआ इट इफ द इट द मोटिलिटी अफ स्पर्म डिक्रीजेस देन द लिखी देखिए इफ द मोटिलिटी अफ स्पर्म विल डिक्रीज देन द चेज देन द चेज अफ रिचिंग फालोपियन ट्यूब चेज अफ रिचिंग एग विल बी वेरी वेरी लेस है जदि तुम मोटिलिटी कमीज तेल चान्स कह कमीज ना फालोपियन ट्यूब एग पाखे स्पर्म पहुँचवार संभावना बहुत कमीज है आहरी ये तर मोर्टालिटी रेट को भी छुआ बढ़े दिए कॉपर कौन कर तार मृत्यु हार को बढ़े दिए है स्पर्म डेथ कर दिए मृत्यु हार तार मोर्टालिटी की एमती तो मैक्सिमम स्पर्म मरी जाऊँ हाँ ना नहीं तो ये आहरी इनक्रीज करदेव
ସେ ଶହେଟା ବି ବଞ୍ଚିଦେଇ ଦେବନି, କେଉଁଠି ଦଶ ବାରଟା ବଞ୍ଚିବେ, ତାଙ୍କର ବି ମୋର୍ଟିଲିଟି ପୁଣି ଗତି କମିଯାଇଥିବ, ତା ସେମାନେ କେହି ପହଞ୍ଚିପାରିବେ ନାହିଁ। ଏଇଟା ହେଲା କପର୍ ରିଲିଜିଂ ଆଇଓଡ଼ି କେମିତି କାମ କରୁଛି ଆମ ୟୁଟେରସ୍ ଭିତରେ ସେଟ୍ କଲାପରେ, କଣ୍ଟ୍ରାସେପ୍ସନ୍ କେମିତି ପ୍ରେଗନାନ୍ସିକୁ ରୋକୁଛି। ତ ଏଠି ଦେଖ, ଏଠି ହାଉ ହର୍ମୋନ୍ ରିଲିଜିଂ ଆଇଓଡ଼ି ଆକ୍ଟ, ଦୁଇଟା ଥିଲା। ଆଉ ଆରଟା ତ ନନ୍ ମେଡ଼ିକେଟେଡ଼ ଛାଡ଼, ସେଟା ଖାଲି ବ୍ୟାରିଅର୍ ରୂପେ କାମ କରିବ, ଏଣ୍ଟ୍ରି କରତେ ଦେବନି, ସେ ରେଡ଼ା ରାସ୍ତାକୁ ସେ ବନ୍ଦ କରି ରଖିବ। ହାଉ ହର୍ମୋନ୍ ରିଲିଜିଂ ଆଇଓଡ଼ି ଆକ୍ଟସ୍, ହର୍ମୋନ୍ ରିଲିଜ୍ କିସ କରେ, ଇଏ ବି ଦେଖ କ'ଣ କହିଛି, ଦ ହର୍ମୋନ୍ ରିଲିଜ୍ ଫ୍ରମ୍ ଦ ହର୍ମୋନ୍ ରିଲିଜିଂ ଆଇଓଡ଼ି ମେକ୍ ୟୁଟେରସ୍ ଅନ୍ଫିଟ୍ ଫର୍ ଇମ୍ପ୍ଲାଣ୍ଟେସନ୍। ଲେଖିବା କ'ଣ, ଏଇ ଯେଉଁ ଆଇଓଡ଼ି ବା ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ରୁ ଯେଉଁ ହର୍ମୋନ୍ ରିଲିଜ୍ ହେବ, ସିଏ ୟୁଟେରସ୍କୁ ଏମିତି କଣ୍ଡିସନ୍କୁ ନେଇ ଆସିବ, ଏମିତି ତା'ର ଏନ୍ଭାରମେଣ୍ଟକୁ ଚେଞ୍ଜ କରିଦେବ ଯେ ସେ ୟୁଟେରସ୍ରେ ସିଏ ଛୁଆଟା ଆଉ ଇମ୍ପ୍ଲାଣ୍ଟ ବେବି ଆଉ ଇମ୍ପ୍ଲାଣ୍ଟ ହୋଇପାରିବ ନାହିଁ। ଇମ୍ପ୍ଲାଣ୍ଟେସନ୍ ପଡ଼ିଥିଲି ନା କ'ଣ ହେଲା, ତ ତା'ର ଯେଉଁ ପ୍ଲାସେଣ୍ଟା ଆଉ ଫର୍ମେସନ୍ ହେବନି, ସେ ଆଉ ସେ ଏଣ୍ଡୋମେଟ୍ରିଆଲ ଲାଇନ୍ ଆସି ଇମ୍ପ୍ଲାଣ୍ଟ ହୋଇପାରିବ ନାହିଁ। କିଏ ଏଇ କାହା ଯୋଗୁଁ, ଏଇଟା ହେଉଛି ନା ହର୍ମୋନ୍ ରିଲିଜିଂ ଆଇଓଡ଼ି, ସେ ଯେଉଁ ହର୍ମୋନ୍ ରିଲିଜ୍ ହେବ ଏଇ ଆଇଓଡ଼ି ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ରୁ, ସେ ଇମ୍ପ୍ଲାଣ୍ଟ କରେଇତେ ଦେବନି, ଯଦିଓ ଫର୍ଟିଲାଇଜ୍ ହୋଇଯାଇଥିବ, ବୁଝିଲ ନା। ଯଦି ବି ଫର୍ଟିଲାଇଜେସନ୍ ହୋଇଗଲା ଭୁଲ୍ରେ, ତାହେଲେ ମାନେ ଏଇ ଯେଉଁ ହର୍ମୋନ୍ ରିଲିଜିଂ ଆଇଓଡ଼ି ଯଦି ଆମେ ୟୁଜ୍ କରୁଥିବା, ଯଦି ଫର୍ଟିଲାଇଜ୍ ହୋଇ ବି ଯାଇଥିବ, ତାହେଲେ ସିଏ ତାକୁ ସେ ଜାଇଗୋଟା ଇମ୍ପ୍ଲାଣ୍ଟ ହେବ ନାହିଁ, ହେଲା, ସେଇ ବିଷୟରେ ଲେଖାଯାଏ। ସୋ ଇଭେନ୍ ଫର୍ଟିଲାଇଜେସନ୍ ଟା ଏକ୍ସପ୍ରେସ୍, ଦ ୟୁଟେରସ୍ ୱିଲ୍ ନଟ୍ ବି ଫିଟ୍, ୟୁଟେରସ୍ ଫିଟ୍ ରହିବନି ଇମ୍ପ୍ଲାଣ୍ଟ କରିବା ପାଇଁ। ଦ ଏଣ୍ଡୋମେଟ୍ରିଆଲ ଲାଇନ୍ ନଟ୍ ୱିଲ୍ ବି ପ୍ରପର୍, ଏଣ୍ଡୋମେଟ୍ରିଆଲ ଲାଇନିଂଟା ପ୍ରପର୍ ମାନେ ଠିକ୍ଠାକ୍ ରହିବ ନାହିଁ, ଟୁ ଇମ୍ପ୍ଲାଣ୍ଟ ଦ ଏମ୍ବ୍ରିଓ, ହେଲା। ଦିଜ୍ ଆଇଓଡ଼ି ଇନକ୍ରିଜ୍ ଫାଗୋସାଇଟୋସିସ୍ ସ୍ପର୍ମ ବାଇ ଭେରିଅସ୍ ଫାଗୋସାଇଟୋସିସ୍, ସେ କହୁଛି ଏଇ ଆଇଓଡ଼ିଟା ବି କ'ଣ କରନ୍ତି, ତା ମୋର୍ଟାଲିଟି କମାଉଛନ୍ତି, ମୋର୍ଟାଲିଟି ବି ବଢ଼ାଉଛନ୍ତି, ମାନେ ମୃତ୍ୟୁହାର ବି ବଢ଼ାଉଛନ୍ତି, ଆଉ କ'ଣ କରୁଛନ୍ତି ନା, ଫାଗୋସାଇଟୋସିସ୍ ସ୍ପର୍ମ ସ୍ପର୍ମକୁ ଖାଇଦେବେ, ଖାଇଦେବାରେ ଯେଉଁ ଫାଗୋସାଇଟ୍ସ ଅଛନ୍ତି ଆମ ବଡ଼ିରେ, ସେମାନଙ୍କୁ ବି ସେମାନେ ବେଶୀ ଆକ୍ଟିଭ୍ କରିଦେଉଛନ୍ତି। ଦିଜ୍ ଆଇଓଡ଼ି ଇନକ୍ରିଜ୍ ଫାଗୋସାଇଟୋସିସ୍ ଅଫ୍ ସ୍ପର୍ମ ବାଇ ଭେରିଅସ୍ ଫାଗୋସାଇଟ୍ସ, ଫାଗୋସାଇଟ୍ସ ମାନେ ଫାଗୋ ଖାଇଯାଆନ୍ତି ସବୁ ଛୋଟ ଛୋଟ ସେଲ୍ମାନଙ୍କୁ, ଇଏ ସେଇ ଫାଗୋସାଇଟ୍ମାନଙ୍କର ଆକ୍ଟିଭିଟିକୁ ଆହୁରି ବଢ଼େଇଦେବ। କିଏ ଆଇଓଡ଼ି ମାନେ ପ୍ରେଜେଣ୍ଟ ଇନ୍ ଦ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ, ଆମେ ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ରହିଲା, ଫାଗୋସାଇଟ୍ସମାନେ ତାଙ୍କ ଫାଗୋସାଇଟୋସିସ୍ ପ୍ରୋସେସ୍କୁ ଇଏ ବଢ଼େଇ ଦିଏ, ସୋ ଦ୍ୟାଟ୍ ସେମାନେ ସ୍ପର୍ମଗୁଡ଼ାକୁ ସବୁ ଗିଳି ପକାଇବେ, ସଲଭ୍ କରିଛି, ହେଲା। ଆଉ ଗୋଟେ ରହିଲା ଛୁଆ ତମର କେମିକାଲ ମେଥଡ଼, ଖାଲି କହିଦେଉଛି ଶୁଣ ଛୁଆ, ଏଠି କ'ଣ ହେବ, ଇନ୍ ଦିସ୍ ମେଥଡ଼ ଦେୟାର ଆର୍ ସର୍ଟନ୍ କେମିକାଲ୍ସ ୟୁଜ୍, କେମିକାଲ ମେଥଡ଼ ଏଇଟା 4 ମେଥଡ଼, ଏଇଟା ଗଲା ତମର ଛୁଆ ଆଇ ଗୋଟିଏ କେମିକାଲ ମାନେ, ଏଠି କିଛି କେମିକାଲ ଆମେ ୟୁଜ୍ କରିବା ବା କିଛି ଖାଇବା ତାକୁ ହର୍ ପିଲ୍ ମେଲ୍ ରୂପରେ, ଏଠି ଦେଖ ଗୋଟେ ଏଇଟା ହେଉଛି ଫାଷ୍ଟ ଅଛି କେମିକାଲ ମେଥଡ଼, ଏଇଟା ଗୋଟେ ସ୍ପର୍ମିସାଇଡ୍ ଜେଲି, ସ୍ପର୍ମିସାଇଡ୍ ମାନେ ଯେମିତି ସୁଇସାଇଡ୍, ସୁଇସାଇଡ୍ ମାନେ ନିଜେ ମରିବା, ସୋ ମାନେ ନିଜେ ସ୍ପର୍ମିସାଇଡ୍, ସେମିତି ସ୍ପର୍ମର ଡେଥ, ଏଠି ଏ ଜେଲି ସ୍ପର୍ମକୁ ଡେଥ୍ କରିଦେବ ବା ସ୍ପର୍ମର ଡେଥ୍ କରିଦେବ। ଯଦି ସେ କୌଣସି ଲେଡ଼ିଜ୍ ଏଇ ସ୍ପର୍ମିସାଇଡାଲ ଜେଲି ତା ରିପ୍ରଡକ୍ଟିଭ୍ ଟ୍ରାକ୍ରେ ବା ଭାଜାଇନାଲ ୱାଲ୍ରେ ୟୁଜ୍ କରିବ, ତାହେଲେ ସ୍ପର୍ମର ସେ ଡେଥ୍ କରିଦେବ ଏଇ ଜେଲିଟା। ତ ଏଇସବୁ ଜେଲିରେ କ'ଣ କ'ଣ ୟୁଜ୍ କରିଥାଏ ନା, ଲାକ୍ଟିକ୍ ଏସିଡ୍ ଥାଏ, KMnO4 ଥାଏ, ସାଇଟ୍ରିକ୍ ଏସିଡ୍ ଥାଏ, ୟୁଜ୍ଡ ବାଇ ଫିମେଲ୍, ଏଇଟା ଫିମେଲ୍ ଦ୍ୱାରା ୟୁଜ୍ ବି ହୁଏ, ହେଲା। ତ ଏ ଜେଲିରେ ଲାକ୍ଟିକ୍ ଏସିଡ୍ ଅଛି, KMnO4 ଅଛି, ସାଇଟ୍ରିକ୍ ଏସିଡ୍ ଅଛି, ଇଏ କ'ଣ କରିବ, ଯେତେବେଳେ ଆମେ ଭାଜାଇନା ୱାଲ୍ରେ ବା ରିପ୍ରଡକ୍ଟିଭ୍ ଟ୍ରାକ୍ରେ ଆମେ ତାକୁ ପ୍ରଲେପ କରିବ ବା ତାକୁ ୟୁଜ୍ କରିବା, ଆମେ ଲଗାଇବା, ତ ଯଦି ସ୍ପର୍ମ ଏଣ୍ଟ୍ରି କରେ ସେ ସମୟରେ, ତାହେଲେ ସିଏ ସ୍ପର୍ମକୁ ମାରିଦେବ। ସେଥିପାଇଁ ତ ତା ନାଁ ସ୍ପର୍ମିସାଇଡାଲ, ସୁଇସାଇଡ୍ ଯେମିତି ଆମେ ଆତ୍ମହତ୍ୟା କରୁଛେ, ଏଇଟା ସ୍ପର୍ମିସାଇଡ୍, ସ୍ପର୍ମ ହତ୍ୟା କରିଦେବ, ସ୍ପର୍ମ ହତ୍ୟା କରିବ, କିଏ ସ୍ପର୍ମିସାଇଡାଲ ଜେଲି, ହେଲା। ତ ଆଉ ବଞ୍ଚି ସ୍ପର୍ମ ସିନା ବଞ୍ଚିନେ ଯିବ, ଫର୍ଟିଲାଇଜେସନ୍ ହେବ ତ ଲେଡ଼ିଜ୍ ପ୍ରେଗନାଣ୍ଟ ହେବ ହିଁ ନାହିଁ, ସବୁ ସ୍ପର୍ମ ତ ମରିଯିବେ। ତାପରେ ଆସିଲା ଛୁଆ ହର୍ମୋନାଲ ପିଲ୍, ହର୍ମୋନାଲ ପିଲ୍ ଏଠି ଥରେ କ'ଣ ହୁଏ ନା, ଏଇ ଏଇଟା ଗୋଟେ ଟ୍ୟାବଲେଟ୍ଟା ହେଲା, ଏଥିରେ କ'ଣ ହୁଏ ନା, ଦୁଇ ପ୍ରକାର ହର୍ମୋନ୍କୁ ୟୁଜ୍ କରାହେଇଛି ଟ୍ୟାବଲେଟ୍ରେ, କ'ଣ କ'ଣ ନା, ଗୋଟେ ହେଲା ପ୍ରୋଜେଷ୍ଟିରନ୍ ଆଉ ଇଷ୍ଟ୍ରୋଜେନ୍, ପଡ଼ିବ କ'ଣ ଲେଖା ହେଇଛି ଛୁଆ, ମୁଁ ଏଇଟା କହିଦେଉଛି ତୁମକୁ, ଦୁଇଟା ହର୍ମୋନ୍ ମେନ୍ଲି ୟୁଜ୍ ହେଇଥାଏ, ଗୋଟେ ଇଷ୍ଟ୍ରୋଜେନ୍ ଆଉ ଗୋଟେ ପ୍ରୋଜେଷ୍ଟିରନ୍, ତ ଦିଜ୍ ହର୍ମୋନ୍ ସାର୍ ଗିଭେନ୍ ବାଇ ହାଇ ଡୋଜ୍, ହେଲା। ଏଇ ଯେଉଁ ପିଲ୍ରେ ହର୍ମୋନ୍ଗୁଡ଼ା ହାଇ ଡୋଜ୍ରେ ଥାନ୍ତି ବା ଗୋଟେ କନଷ୍ଟାଣ୍ଟ ଲେବୁଲ୍ରେ ମେଣ୍ଟେନ୍ କରି ରଖାଯାଇଥିବ, ହାଇ ଲେବୁଲ୍ ହୋଇଥିବ ନହେଲେ ଗୋଟେ କନଷ୍ଟାଣ୍ଟ ଲେବୁଲ୍ ମେଣ୍ଟେନ୍ ହୋଇକି ରହିଥିବ। ଆମେ ଜାଣିଛନ୍ତି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଯଦି ଲେବୁଲ୍ ମେଣ୍ଟେନ୍ ହୋଇକି ରହିବ ବା ଯଦି ସେମାନେ ଏଇଠି ଲେଖାହେଇଛି ଦେଖ, ଦ ପିଲ୍ସ ଆର୍ ଟେକନ୍ ଫ୍ରମ୍ 5th ଡେ ଅଫ୍ ଆଫ୍ଟର୍ ମେନ୍ସଟ୍ରୁଏସନ୍, ଏଇଠି ବି ଲେଖିଦେଇଛି ଦେଖ, ଏଇ ଯେଉଁ ପିଲ୍ଟା ହର୍ମୋନାଲ ପିଲ୍, ଆମେ ମେନ୍ସୁଆଲ୍ ସାଇକେଲ୍ ଯେବେଠୁ ଆମର ହେଲା ଜାଣିଥିବା ଆମେ, ତ ସାର୍ 5 ଡେ ପରେ, 5th ଡେ ପରେଠୁ ଏଇଟା ନେବା ଷ୍ଟାର୍ଟ ହୋଇଯିବ, ଟୋଟାଲ 21 ଟାବ୍ଲେଟ୍ ମାନେ 26 ଡେ ପର୍ଯ୍ୟନ୍ତ ନେବ, 5th